ୱେଲକମ୍ ଟୁ ବିଦ୍ୟା କ୍ଲାସରୁମ୍ ଆଜିର ଏହି ଭିଡ଼ିଓରେ ଆମେ ବଳଦର ଆତ୍ମକାହାଣୀ ବିଷୟରେ ଏକ ସୁନ୍ଦର ରଚନା ଲେଖିବା ତ ଚାଲନ୍ତୁ ଷ୍ଟାର୍ଟ କରିବା ବଳଦର ଆତ୍ମକାହାଣୀ ଉପକ୍ରମ ମୁଁ ଗୋଟିଏ ବଳଦ ମୋ ଦେହଟି କଳା ହୋଇଥିବାରୁ ମାଲିକ ମୋତେ କାଳିଆ ବୋଲି ଡାକନ୍ତି ମୁଁ ମଧୁପୁର ଗାଁରେ ଅଣ୍ଟିରା ବାଛୁରୀ ରୂପେ ଜନ୍ମ ହୋଇଥିଲି ମୋ ଜନ୍ମର କିଛି ମାସ ପରେ ମୋ ମା ରହିଥିବା ମାଲିକ ଘରର ଲୋକେ ମୋତେ ଖାସୁ କରିଦେଲେ ଫଳରେ ମୁଁ ଷଣ୍ଢ ବଦଳରେ ବଳଦ ହୋଇଗଲି ମଧୁପୁରରୁ ପରେ ମୋତେ ମୋ ମାଲିକ କିଣି ଆଣିଲେ ଏବେ ମୁଁ ମୋ ମାଲିକ ପରେ ଥିବା କଷରା ବଳଦ ସହିତ ମିଶି ଚାଷବାସ କାମ କରୁଛି ମୋର ଶରୀର ମୋର ଦେହର ରଙ୍ଗ କାଳିଆ ମୋ ମୁହଁଟି ଗୁଜିଆ ମୋ ପଛପଟେ ଲମ୍ବା ଲାଞ୍ଜଟିଏ ଅଛି ସେହି ଲାଞ୍ଜ ଆଗରେ କେରାଏ ବାଳ ଅଛି ମୋ ମୁଣ୍ଡ ଉପରେ ଦୁଇଟି ଶିଙ୍ଗ ଦୁଇଟି ଆଖି ଓ ଦୁଇଟି କାନ ଅଛି ମୋ ଦେହଟି ଛୋଟ ଛୋଟ ଲୋମରେ ପୂର୍ଣ୍ଣ ମୋର ପ୍ରତି ଗୋଡ଼ ତଳେ ଦୁଇ ଫାଳିଆ ଟାଣ ଖୁରା ଅଛି ମୋ ପାଟିର ଉପର ମାଡ଼ିରେ ଦାନ୍ତ ଉଠେ ନାହିଁ ମୋ ବେକ ତଳେ ଝୁଲା କମ୍ବଳ ଓ ପିଠିରେ ଚୂଳ ଅଛି ମୁଁ ବଡ଼ିଗଲେ ପ୍ରାୟ ସାଢ଼େ ଚାରି ଫୁଟ ଉଚ୍ଚ হৈ যায় মোৰ খাদ্য পানীয় মবুজৰ ভাৰি ভাল পায় তুমি লোক মানে পড়িৰে চৰাতি মোৰ পত্ৰ না কুটা পাল আদি চোবাই কুণ্ডা বিৰি কোথ চকুডি আদি খাই পাণি পেজ তোৰাণী কোলথ পাণি পি খাদ্য খাই বেলেগ মোৰ খাদ্য পদাৰ্থকু অলপ চোবাই গিৰি থাকে মোৰ ৰ ঘৰ ମୋ ରହିବା ଘରକୁ ଗୁହାଳ କହନ୍ତି ଗୁହାଳେ ମୁଁ ଓ ମୋର ଭଉଣୀ ଭାଇ ଭଉଣୀ ବନ୍ଧା ହେବା ପାଇଁ ଖୁଣ୍ଟ ସବୁ ପୋତା ହୋଇଥାଏ ମୋ ପଘାରେ ବନ୍ଧା ହୁଏ ସେଇ ପଘା ଖୁଣ୍ଟରେ ଲାଗିଥାଏ ମୋ ମାଲିକ ଘରର ଲୋକେ ପ୍ରତିଦିନ ମୋ ଗୁହାଳ ସଫା କରିଥାନ୍ତି ମୋ ଗୁହାଳ ଭିତରୁ ମଶା ଘଉଡ଼ାଇବା ପାଇଁ ଘଷି ଧୂଆଁ ଦିଅନ୍ତି ମୋର ଉପକାରିତା ମୁଁ ଗୋଟିଏ ଉପକାରୀ ପ୍ରାଣୀ ମୋ ମାଲିକ ଘରେ ହଳ କରେ ମଇ ଦିଏ ଓ ଶଗଡ଼ ଟାଣେ ଫସଲ ଅମଳ ସମୟରେ ବେଙ୍ଗଳା ପକାଏ ମୋ ଘଣାରେ ବନ୍ଧା ହୋଇ ତେଲ ଆଖୁ ଆଦି ପେଡ଼େ ମୋ ଗୋବରରୁ ଖତ ତିଆରି ହୁଏ ଏହା ବିଲରେ ପଡ଼ିଲେ ବିଲ ଉର୍ବର ହୁଏ ମୁଁ ମରିଗଲା ପରେ ମୋ ଚମଡ଼ାରୁ ଜୋତା ଓ ଥଳି ତିଆରି ହୁଏ ମୋ ସିଙ୍ଗରୁ ପାନିଆ ଓ ଛୁରୀ ବେଣ୍ଟ ହୁଏ ମୋ ଖୁରାରୁ ଅଠା ତିଆରି ହୁଏ ମୋ ହାଡ଼ରୁ ପାଳ ରୂପେ ଜମିରେ ବ୍ୟବହାର କରାଯାଏ ଶେଷ କଥା ମୁଁ ଜୀବନସାରା ଚାଷୀମାନଙ୍କ ପାଇଁ କଠିନ ପରିଶ୍ରମ କରେ ସେମାନେ ମୋତେ ବହୁତ ଖଟାଇ ଅଳ୍ପ ଖାଦ୍ୟ ଦିଅନ୍ତି ମୋ ବିନା ଚାଷ କାର୍ଯ୍ୟ ଅସମ୍ଭବ ମୁଁ ଚାଷୀମାନଙ୍କର ଏତେ ଉପକାର କଲେ ମଧ୍ୟ ମୁଁ ବୁଢ଼ା ହୋଇଗଲେ ସେ ମୋତେ କଂସେଇକୁ ବିକି ଦିଅନ୍ତି ଚାଷୀର ମୋ ପ୍ରତି ଏହି କାର୍ଯ୍ୟ କ'ଣ ଅବିଚାର ନୁହେଁ